ରାଜ୍ୟରେ ବଢ଼ି ଚାଲିଛି ଶିଶୁ ସଂକ୍ରମିତଙ୍କ ସଂଖ୍ୟା। ଆଜି 24 ଘଣ୍ଟାରେ 805 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଂକ୍ରମିତଙ୍କ ମଧ୍ୟରେ 18 ବର୍ଷ ଭିତରେ 131 ଶିଶୁ ଓ କିଶୋର ସଂକ୍ରମିତ। କ୍ୱାରେଣ୍ଟାଇନ୍ରୁ 467 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 338। ଆଜି 25 ଜିଲ୍ଲାରୁ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 346 ଏବଂ କଟକରୁ 98 ପଜିଟିଭ ଚିହ୍ନଟ ହୋଇଛନ୍ତି। ଅନ୍ୟ ସବୁ ଜିଲ୍ଲାରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା 50 ଭିତରେ ରହିଛି। ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, କୋରାପୁଟ ଓ ନୂଆପଡ଼ା ଜିଲ୍ଲାରୁ କେହି ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି। ରାଜ୍ୟରେ ପଜିଟିଭ୍ ହାର 1.11% ରହିଛି। ଏହାସହ 7 ଜଣଙ୍କ ଜୀବନ ନେଇଛି ମହାମାରୀ। କରୋନା ଜନିତ ମୃତ୍ୟୁ ସଂଖ୍ୟା 8047ରେ ପହଞ୍ଚିଛି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,11,558କୁ ବୃଦ୍ଧି ପାଇଛି।